କୁଲି ଚଢ଼େଇ ଜଙ୍ଗଲରୁ କାଠ ଆଣି ଚଢ଼େଇ ମାନଙ୍କୁ ବିକେ ଆଉ ସେଇ ପଇସାରେ ମା ପୁଅ ଆରାମରେ ଚଳିଯାଆନ୍ତି। ହେଲେ କିଛି ଦିନ ବର୍ଷା ଲାଗି ରହିଥାଏ, ଛାଡ଼ିବାର ନାଁ ଧରୁନାହିଁ। ଏବେ ତ ବର୍ଷା ଲାଗି ରହିଛି, ଜଙ୍ଗଲକୁ ବି ମୁଁ ଯାଇପାରୁନି। ଯେତିକ ବି ପଇସା ଥିଲା, ପଇସା ବି ସରିବାକୁ ଲାଗିଲାଣି। ଏବେ ମୁଁ କ'ଣ କରିବି? ମା, ମୋ ସ୍କୁଲ ବ୍ୟାଗ୍ ଚିରିଗଲାଣି। ମୁଁ ଏବେ କ'ଣ କରିବି? ମୋତେ ସ୍କୁଲ ବ୍ୟାଗ୍ କିଣିଦିଅ। ହଉ କୁନି, ଠିକ୍ ଅଛି, କିଛି ଦିନ ତୁମେ ରହିଯାଅ, ମୁଁ କିଣିଦେବି। ସେହି ସମୟରେ ତା ଆଈ ଆସି ତାଙ୍କ ଘରକୁ ପହଞ୍ଚେ। ଆରେ ମୋ ନାତି ଟୋକାରେ କ'ଣ ହେଇଛି ରେ, ଏମିତି କଥା କହୁଛି? ଆଈ, ଆମ କଥା ଏତେ ଦିନ ପରେ ମନେ ପଡ଼ିଲା? ନା ରେ ମା, ତୁମେ ରାଗ ନାହିଁ। ମୁଁ କାମରେ ବ୍ୟସ୍ତ ଥିଲି ବୋଲି ଆସିପାରୁନଥିଲି। ଆରେ ମା, ତମ ଦେହ ସବୁ ଭଲ ତ? ଆରେ ନାତି ଟୋକା, ତୁମ ନାଗି ଚକୁଳି ଆଉ ଚିକେନ ଆଣିଛି, ଖାଇଦିଅ। ହଉ ଠିକ୍ ଅଛି ମା, ମୁଁ ଏ ପଇସା ଦଉଛି, ତୁମେ ନିଅ। ଚକୁଳି ଚିକେନ ବନେଇ ବିକ୍ରି କରିବ। ରୁନୁ ସକାଳୁ ସକାଳୁ ବଜାରକୁ ଚାଲିଯାଏ। ସରଞ୍ଜାମ କିଣି ସାରି ଘରକୁ ଫେରି ଆସେ। ରୁନୁ ତା ପରଦିନ ସକାଳେ ଚିକୁଳି ଚିକେନ ନେଇ ଆସି ଜଙ୍ଗଲକୁ ବିକିତେ ଲାଗିଯାଏ। ସେହି ସମୟରେ ଗୋଟିଏ ଚଢ଼େଇ ଆସି ତା ଦୋକାନ ପାଖରେ ଟେବୁଲରେ ବସିଯାଏ। ଆରେ କୁନି, ତ ଚକୁଳି ଚିକେନ ବହୁତ ପ୍ରସିଦ୍ଧ, ଗୋଟେ ପ୍ଲେଟ ଦେଲୁ ମତେ। ହଉ ଦଉଛି, ରୁହ। ବହୁତ ଭଲ ହେଇଛି, ମୋ ଘରକୁ ଗୋଟେ ପ୍ୟାକିଂ କରିଦେବୁନି। ତା ପାଖରେ ଗୋଟେ ଚକୁଳି ଦୋକାନ ବିକୁଥାଏ, ତାର କୌଣସି ବେପାର ହୁଏ ନାହିଁ। ଅଜଣା ଚଢ଼େଇ ଯାଇ ଖାଇଦିଏ। ସେତିକି ବେଳେ କିଛି ଜଙ୍ଗଲରୁ ନୂଆ ଚଢ଼େଇ ଆସି ତାକୁ ଜୋରରେ ମାରିବାକୁ ଚେଷ୍ଟା କରନ୍ତି। ମୋର ଭୁଲ ହେଇଛି ଦିଦି, ଆଉ କେବେ ମୁଁ ଏମିତି ଭୁଲ କରିବିନି।